ଶିବଲକ୍ଷ୍ମୀ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଲକ୍ଷ୍ମୀ କ୍ରିଏସନ୍କୁ। ତା ଫ୍ରେଣ୍ଡସ୍ ମାନେ ମୁଁ ଏ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଥିବେ। ତମ ନାଁ କ'ଣ? ତମ ନାଁ କ'ଣ? ସ୍ୱୟଂଜିତ ଦାସ। ଆମେ ତିନି ଜଣ ଦହିବରା ଖାଉଛୁ, କାହାର ଆଗ ସରିବ ଦେଖିବା। ଚାଲ ଆସ୍ତେ ଖାଇଲାନି। ଲାଷ୍ଟ ଲାଷ୍ଟ ଯିଏ ହେଉ ସେ ଲଙ୍କା ପାଣି ପିଇବ। ଫାଷ୍ଟ ରାଗରେ ଆମେ ଖାଇଲୁ। ଫ୍ରେଣ୍ଡସ୍ ମାନେ ଦହି ପାଣିରେ ଦୁଇ ଜଣ ଲଙ୍କା ପାଣି ପିଉଛନ୍ତି। ମୁଁ ଫାଷ୍ଟ ହେଇଛି ଆଗ କ'ଣ କହିବି ସମାଜରେ। ଆଉ ଫାଷ୍ଟ ମୋ ନାଁ ଦିଅ ସୁ ୟାଙ୍କ ନାଁ ବର୍ଷା ରାଣୀ, ୟାଙ୍କ ନାଁ ସୁହାନି ଦାସ। ତୁମକୁ ଯଦି ଭଲ ଲାଗିବ ଆମ ସାଙ୍ଗରେ ବି ଖାଇବ ଆସିକି। ଲାଇକ୍ ସେୟାର ଭିଡ଼ିଓକୁ ଯୋଉ ଦେଖ ଏଇ ଦୁଇ ଜଣ ପାଇଛନ୍ତି ଏମିତି କ'ଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ଆମ ଅଡ଼ିସନ୍ ମାନଙ୍କୁ କେମିତି ନ ଭଲ ଲାଗିବ, ଆମ ଅଡ଼ିସନ୍ ମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚୟ ଦେବେ। କ'ଣ ଖାଉଥିଲେ ବୋଲି ଆମେ ଆପଣ କୁହନ୍ତୁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆମେ କ'ଣ ଖାଉଥିଲୁ। ଆଉ ତମକୁ ଯଦି ଭଲ